कहले नाଇଁ କୁହନ୍ତୁ ନା ଟିକେ ସେଇଟା ଯୋଉ କିସ ମୁଁ ରାଗିଲେ କଣ କହିଲେ ମୋ ମା କହୁଛି ମୁଁ ରାଗିଲି ବାବା ଆମେ ଭୋଜି କରିବାକୁ ଆସିଛୁ ହଁ ଆଉ ଆମର ଚିକେନ ମଟନ ପକୋଡା ବିଲାତି ଖଟା ବିଲାତି ଖଟା ଡାଲି ଭାତ ସାଲାଡ ପାମ୍ପଡ ହେଇଛି ଆଉ ହଉଛି ଆଉ ଖୁସି ଲାଗୁଛି ନାଇଁ ଖୁସି ବହୁତ ମଜା ଲାଗୁଛି ଲାଗୁଛି ଖୁସି ଲାଗୁଛି ଦିଦି ତ ବସିଛନ୍ତି ପାଣି ପିଉଛନ୍ତି ଆଉ ମତେ ଟିକେ ମଟନ ଟିକେ ଏଥିରେ ଭଲ ଲାଗିଥାନ୍ତା ହଁ ମଟନ ବି ବାହାରୁଥିଲା ଦେଶୀ ଚିକେନ ପସନ୍ଦ ନାହିଁ ହଁ ମଟନ ଟିକେ ଏଥିରେ ଭଲ ଲାଗିଥାନ୍ତା ବଢିଆ କାଟୁଛ ତ ଏକ୍ସପିରିଏନ୍ସ ଅଛି ଆଉ हाँ हेलो गाइज वेलकम टू माय न्यू ब्लॉग आज रविवार अच्छी आज आम भोजी करने आसचु आमर ऑफिस स्टाफ मान सागर आम ये जगह भोजी कर देखो गोपालपुर आसचु ये जगह भोजी कर स्टार सार मैंने सब बस आउ जन सार सही अच्छा चलतु जा देखा कौन कहते पकड़ा चिकेन एक नंबर पकोड़ा होता एक नंबर सालाड भी तैयारी होती बढ़िया पापड़ है सबू है आउ जहाँ हवा कथा भी चलतु चिकेन होती खाइबा आमर खाई बसी चेयर हाँ सारा से लाभ आम अकाउंटेंट सार आइले पूरा पकड़ा भी हो गला पकड़ा हो सारी थोड़े खाई भात हो गला भात हो गला भाई पकड़ा पड़गला भाई कौन कहूँ भाई भल भाई टे स्माइल कर हेलो कौन कौच कौन कौच ଆମେ ଭୋଜି କରିବାକୁ ଆସିଛୁ हाँ ଆଉ ଆମର ଚିକେନ ମଟନ पकोड़ा बिलाती खटा ବିଲାତି ଖଟା ଡାଲି ଭାତ ସାଲାଡ ପାମ୍ପଡ ହେଇଛି ଆଉ ହଉଛି ଆଉ ଖୁସି ଲାଗୁଛି ନାଇଁ ଖୁସି ବହୁତ ମଜା ଲାଗୁଛି ଲାଗୁଛି ଖୁସି ଲାଗୁଛି ଦିଦି ତ ବସିଛନ୍ତି ପାଣି ପିଉଛନ୍ତି ଆଉ ମତେ ଟିକେ ମଟନ ଟିକେ ଏଥିରେ ଭଲ ଲାଗିଥାନ୍ତା ହଁ ମଟନ ବି ବାହାରୁଥିଲା ଦେଶୀ ଚିକେନ ପସନ୍ଦ ନାହିଁ ହଁ ମଟନ ଟିକେ ଏଥିରେ ଭଲ ଲାଗିଥାନ୍ତା ସିଆଡେ ମିଶ୍ର ବାବୁ ତ ବସିଛନ୍ତି ବାଉଲି ଭାଇ ତ ପୁରା ହିରୋ चिकेन हो गला कि मौसा चिकेन हो गला ना चिकेन हो गला घोड़ा है हाँ बढ़िया तो पूरा बड़कुची हाँ हाँ फोटो उठेब तो हाँ दीदी रोसई कर देसी चिकेन हाँ पकड़ा हो गला ना कौन सांगे सांग आसुंदी केमझर अच्छा आसुंदी आसो आमर माइनिंग दियो दे दियो विभाग के सीन दियो खाली चौधरी दियो ना मुझे नहीं दूसरी हाँ नहीं नहीं चौधरी दियो चौधरी दियो हाँ आउ कहीं पके छाड़ न तो कौन चल जी मिस्त्री सलाद तो बढ़िया काटुच पूरा प्याज भी कटा सरला नहीं सलाड में हाँ प्याज कटा सरला माने एमती या केमती गल ना तार कौन अच्छी जिनस डिजाइन अच्छी नहीं कि हाँ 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 बढ़िया काटुच तो एक्सपीरियंस अच्छी हाँ पूरा
ହଁ ଆଉ ଭାଇ ଭଲ ହଁ ଭାତ ଛାଣୁ ନା ଭାତ ଛାଣିବ ସରିଗଲାଣି ସବୁ ହଁ ସବୁ ସରିଲାଣି ଭାତ ସରିଲେ ସରିଲା ସରିଲା ଆଉ ଖାଇକି ଯିବା ତାପରେ ଆଉ ଆଜ୍ଞା ହଉ। ଭାତ ଫୁଟିଗଲାଣି ଭାତ ହେଇଗଲାଣି ହୁଁ ଖାଲି ହବ ଆଉ ହଁ ଟିକେ ହେଲେ ହେଲା ଆଉ। କଞ୍ଚା ଲଙ୍କା ବି ଲମ୍ବା ଲମ୍ବା କଟା ହଉଛି ନା କଣ ଆଉ ଦହି ପଡିବ ନା ନାଇଁ ଦହି ଦହି ନାଇଁ ଲୁଣ ବି ଏଇ ଲେମ୍ବୁ ନାଇଁ ହଁ ଆମର ବିନା ସାଲାଡ ଖାଇଦବ ଆଉ ବିନା ଲେମ୍ବୁରେ ଆଉ ସରିଗଲା ନାଇଁ କି ହେଲା ଆଉ ହଁ ସେଇଟା କରିକି ଉଠାଠୁ ଉଠାନ୍ତୁ ହଁ ନିଅନ୍ତୁ କାକୁଡି ଗାଜର ଆଉ ଏତିକି ବାସ୍ ଖାଇସାରିକି ଜଣେଇବେ କେମିତି ଲାଗିଲା ହଉ ପୁରା ଚିକେନ ଫିକେନ ହେଇଗଲାଣି ଆଉ ଏ ମସଲାଟା କ'ଣ ହବ ନା ପଡ଼ିଗଲା କିଏ ଆଣିବ କହିଥିଲେ ହଁ ହଁ ଧୂଆଁ ପୁରା ବାହାରୁଛି ଆଉ ଆଉ ମାଝି ବାବୁ କେମିତି ଲାଗିଲା ଭୋଜି ହଁ ଖାଇଲା ପରେ ଜଣା ପଡ଼ିବ ଆଉ ଟିକେ ଏବେ ତ ଭଲ ଲାଗୁଛି ହଁ ଖାଇସାରିଲା ପରେ ଆଉ ଟିକେ ଭଲ ଲାଗିବ ଖୁସି ଲାଗୁଛି ଆଉ ପୁରା ଚିକେନ ହେଇଗଲାଣି ଡାଲି ସିଆଡ଼େ ଖଟା ହେଇଯାଇଛି ରେଡ଼ି ନାଇଁ ହେଇଗଲାନି ହଁ ହେଲେ କରିବେ ଆଉ ମଟନ୍ ନାହିଁ ପରା ମିଶ୍ର ବାବୁ ବେହେରା ବାବୁ ଠିକ୍ ଅଛି ଟିଲୁ ଭେଙ୍କଟେଶ ଭାଇ ଆଉ ଆମର ତ ମାଝି ବାବୁ ଅଛନ୍ତି ଆଉ ମୁଁ ନିଜେ ଆଉ ଆହୁରି ଆଉ ଗୋଟେ ଅପରା ଡାଇଲଗ ହଉ କୁହନ୍ତୁ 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 ନାଇଁ ନାଇଁ ସେଇଟା ଯୋଉଟା କହିଲେ ନାଇଁ କୁହନ୍ତୁ ନା ଟିକେ ସେଇଟା ଯୋଉ କିସ ମୁଁ ରାଗିଲେ କ'ଣ କହିଲେ ମୋ ମା କହୁଛି ମୁଁ ରାଗିଲେ ମୁଁ ଚାଲ ଚାଲ ଧର ମାୟା ଧର ହେଲା ହେଲା ପୁରା ହଁ चलो धरो भाई अगोड़ा नहीं चलो ना ये चलो ना चलो चलो सही आकुटी नहीं जो हाँ बस बस यही काठ हाँ नंबा करिया एपटे साइड बस पड़ियो बस बस हाँ हाँ चारि साइड बस पारे ना हेलो हाँ हिंदी आवने आगा पछा बसने हो सामना सामने होना नहीं बसने ना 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 मजरू के ने गुटे लाइन लंबा करो लंबा कर दियो ना ना हाँ सेटा धरंतु बस बस एक्चुअली हाँ हेला हेबो नहीं केनता हेबो हेबो टाणो हाँ हाँ टाणो टाणो टे टाणो ना टाणो टाणो भाई टाणो नहीं ना भांगी दबा हेला हेला दियो भाई धरो ऊपर ना दा छाड़ भाई मु कर दो चला मो भाई लो मो भाई भाई लो ହେଇ ଗଲା ଖାଇବା ରେଡି ଷ୍ଟାର୍ଟ ଜାଳ ଫାଳ ବାହାରିଗଲାଣି ଝିଅ କ'ଣ କହୁଛନ୍ତି ଇଏ ହଉଛି ଆମର ଝିଆରୀ ହଁ ଇଏ ହଉଛି ଆମ ଭାଉଜ ହଁ ଭାଉଜ ହଟ୍ ଦେଖାଉଛନ୍ତି ତ ହଁ ଯୋଉ ଭାଉଜ ପାଣି ଫାଣି କ'ଣ ଭାତ କାଢିଲଣି ନା କ'ଣ
ଭାତ ଛଙ୍କା ହେଇଗଲାଣି ହଁ ସବୁ ହେଲା ହେଇଗଲା ଆଉ ରାଣ ଭାଇ ରେଡି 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 ହଉ ମୋବାଇଲ ଉଠଉଚି ଫଟୋ ଛାଡ଼ିବ ନା କିସ ଭାଇରାଲ ହବ ତମେ ଆଜି ଭାଇରାଲ ଆଉ ସବୁଆଡେ ସବୁଆଡେ ଦେଖିବ ଆଉ ୟୁଟ୍ୟୁବ ରେ ଛଡାଯିବ ହଁ ଇଏ ଠିକ ଜାଣିଛନ୍ତି ଭାଇ ମିସ୍ତ୍ରୀ ଗୋଟେ କଟିଂ ବାଲା କଟିଂ ବାଲା ରୋଷେଇ ବାଲା ସବୁ ସତରେ କାଲି ପେପର ଗୋଟେ କିଣିବ କାଲି ଗୋଟେ ପେପର କିଣିବ ସକାଳେ ଚାଲ ବସ ବସ ଚାଲ ଉଠିବନି ଯିବା ଭାଇ ତ ବଢିଆ ବାଢୁଛନ୍ତି ଖାଇଦିଅନ୍ତୁ ଖାଇସାରିଲୁ ଏବେ ଫଟୋ ଉଠା ଚାଲିଛି ଟିକେ ସମୟ ଲାଗେ ମେକଅପ୍ କରତେ ଯିବା ଏବେ ଭୋଜି ସରିଗଲା ଫାଇନାଲି ଭୋଜି ସରିଗଲା ଖିଆପିଆ ସରିଗଲା ଏବେ ଘରକୁ ଯିବା ମିସ୍ତ୍ରୀ ସରିଗଲା ସବୁ ଯିବା ଏବେ ଯିବା ହଁ ଗାଡି ଆସିଲେ ଯିବା ଭୋଜି ସରିଗଲା କେମିତି ଲାଗିଲା ଭୋଜି ଭଲ ଲାଗିଲା ନାଇଁ ନାଇଁ ଭଲ ଲାଗିଲା ମିସ୍ତ୍ରୀ ତ ଟେଷ୍ଟ ବଢିଆ ଲାଗିଲା ଭଲ ଲାଗିଲା ଖୁସି ଆମେ ଖୁସି ହଁ ବଢିଆ ବଢିଆ ଆପଣ ମାନେ ଖୁସି ତ ଆଜ୍ଞା ହଉ ଠିକ ଅଛି ଆଉ